ତିନି ପାଖାପାଖି 3 ବର୍ଷ ହେଲା ଘର ଅଟକି ରହିଛି। ଫନି ହେବା ପରେ ଯୋଉ ବ୍ୟାପକ ଅନିଶ୍ଚିତତାକୁ ଆସିଥିଲା, ଦଳୀୟ ଭିତ୍ତିରେ ଆବାସ ବଣ୍ଟନ କରାଯାଇଥିଲା ଏବଂ ଅଗଷ୍ଟ 11 ତାରିଖରେ ଆପଣଙ୍କର ମନେଥିବ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ, ଧର୍ମେନ୍ଦ୍ର ପ୍ରଧାନ, ପ୍ରଦୀପ ସାମନ୍ତଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା ଏବଂ ସେ ବୈଠକରେ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଏବଂ ଗିରିରାଜ ସିଂ ସିଧାସଳଖ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେପର୍ଯ୍ୟନ୍ତ ଆକ୍ସନ୍ ଟେକେନ୍ ରିପୋର୍ଟ ରାଜ୍ୟ ସରକାର ଦେଇଛନ୍ତି ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆବାସ ପୋର୍ଟାଲ ଖୋଲିବା ପାଇଁ ମୁଁ ସ୍ୱୀକୃତି ଦେବି ନାହିଁ ଏବଂ କୋଉଠି ନା କୋଉଠି ସେଥିରେ ମଧ୍ୟ ପ୍ରମିଦ ଅମାତ ରାଜି ହେଇଥିଲେ ଏବଂ ଯୋଉ ଆବାସ ଯୋଜନା ଅନ୍ତର୍ଗତ ଯୋଉ ତାର ପ୍ରକ୍ରିୟା ଠାରୁ ଆରମ୍ଭ କରିକି ଯୋଗ୍ୟ ହିତାଧିକାରୀ ଚୟନ କଥା କୁହନ୍ତୁ ବା ଅନ୍ୟାନ୍ୟ ଆନୁଷାଙ୍ଗିକ ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ଗୋଟେ ପାରଦର୍ଶିକ ଉପାୟରେ କ୍ରିୟାନ୍ୱୟନ କରିବାକୁ ମନ୍ତ୍ରୀ ଗିରିରାଜ ସିଂ ସେତେବେଳେ ରିକ୍ୱେଷ୍ଟ କରିଥିଲେ ରାଜ୍ୟ ସରକାରଙ୍କୁ ଏବଂ ଏହା ମଧ୍ୟ କହିଥିଲେ ଆକ୍ସନ୍ ଟେପନ୍ ରିପୋର୍ଟ ଆପଣ ଯୋଉ ଦେବେ ତାର ସଠିକ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। କାହା ପାଇଁ ଏଭଳି ଚିତ୍ର ସାମ୍ନାକୁ ଆସିଲା, କାହାର ସମ୍ପୃକ୍ତ ଥିଲା, ସମସ୍ତଙ୍କ ଉପରେ ଆପଣ ଆକ୍ସନ୍ ନିଅନ୍ତୁ। ଯୋଉ କଥା ପ୍ରତାପ ଷଡ଼ଙ୍ଗୀ ମଧ୍ୟ କହୁଛନ୍ତି କିଛି ବନାଚୁନା ଲୋକଙ୍କ ଉପରେ ଆକ୍ସନ୍ ନେଇକି ଯୋଉ ଏକ୍ଲି ଦଳୀୟ ଭିତ୍ତିରେ ଯୋଉମାନେ ପ୍ରକୃତରେ ଦାୟୀ ଯୋଉ ଅଫିସର ହୁଅନ୍ତୁ ଯୋଉ ନେତା ହୁଅନ୍ତୁ ସେମାନଙ୍କ ଉପରେ ତୁରନ୍ତ ଆକ୍ସନ୍ ନିଆଯାଉ ଏବଂ ଗୋଟେ ସଠିକ୍ ଆକ୍ସନ୍ ଟେକନ୍ ରିପୋର୍ଟ ଦିଆଯାଉ କେନ୍ଦ୍ର ସରକାରକୁ। ତାପରେ ଯଦି ପୋର୍ଟାଲ ନ ଖୋଲାଯାଉଛି ତେବେ ନିଶ୍ଚିତ ଭାବେ ଆମେ ତାଙ୍କୁ ଘେରିବୁ। ଅନ୍ୟପଟେ ସସ୍ମିତ ପାତ୍ରଙ୍କ କହିବା କଥା ଯଦି ଆକ୍ସନ୍ ଟେକନ୍ ରିପୋର୍ଟରେ ବିଳମ୍ବ ହୋଇଛି ତେଣୁ ରାଜ୍ୟ ସରକାର ବଡ଼ ହୃଦୟ ଦେଖାନ୍ତୁ, ବଡ଼ ହୃଦୟ ଦେଖିକି ଖୋଲନ୍ତୁ। ତେଣୁ କୋଉଠି ନା କୋଉଠି ଗୋଟେ ସଠିକ ତଥ୍ୟ ଯୋଉ ଯୋଉ ରିପ୍ଲାଏ ତାଙ୍କୁ ମିଳିଛି ସେଥିରେ। ଓକେ, ବହୁତ ବହୁତ ଧନ୍ୟବାଦ।